ସମବେଦନା ବନାମ ପରିପକ୍ୱତା। ପଦ୍ମପୁର ଫାଇଟ୍ରେ କିଏ ହେବ ବିଜେଡିର ପ୍ରାର୍ଥୀ? ଦିବଂଗତ ବରିହାଙ୍କ ପରିବାରରୁ କିଏ ହେବ ପ୍ରାର୍ଥୀ ଛିଣ୍ଡୁନିଅଙ୍କ? ପରିବାର ଭିତରେ ତିନିରୁ ଅଧିକ ଆଶାୟୀ। ଜନବିରୋଧୀ ହାୱା ବଢ଼ାଉଛି ବିଜେଡିର ଟେନସନ। ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ବାଇପୋଲ ଉପରେ ସାରା ରାଜ୍ୟର ନଜର। ସୂର୍ଯ୍ୟବଂଶୀଙ୍କ ସୂର୍ଯ୍ୟୋଦୟ ପରେ ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ ବିଜେପିର ଦୃଢ଼ ଆଶା। ତେବେ ପଦ୍ମପୁର ଲଢ଼େଇ ପାଇଁ ବିଜେପିରୁ ପ୍ରତୀକ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ନାଁ ଘୋଷଣା ହୋଇଥିବା ବେଳେ ବିଜେଡିର ପ୍ରାର୍ଥୀତ୍ୱକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଉ ଧାମନଗରରେ ଧରାଶାୟୀ ହେବା ପରେ ପଦ୍ମପୁରରେ ମଧ୍ୟ ବିଜେଡିକୁ ଘାରିଛି ରାଜୁ ସିଣ୍ଡ୍ରୋମ ଭୟ। କାରଣ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଆସନ ପାଇଁ ବିଜେଡିରେ ଜମିଛି ଆଶାୟୀଙ୍କ ଭିଡ଼। ଥରେ ନଜର ପକାନ୍ତୁ ବିଜେଡି ଟିକେଟ ରେସ୍ରେ କିଏ କିଏ ଅଛନ୍ତି। ଆଶାୟୀ ନମ୍ବର ଏକ ବର୍ଷାରାଣୀ ବରିହା, ସ୍ୱର୍ଗତ ବିଜୟ ବରିହାଙ୍କ ବଡ଼ ଝିଅ ବର୍ଷାରାଣୀ ଟିକେଟ ରେସ୍ରେ ସବୁଠୁ ଆଗରେ। ତାଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ବୋଲି ଚର୍ଚ୍ଚା ହେଉଛି। ଆଶାୟୀ ନମ୍ବର ଦୁଇ ତିଳୋତ୍ତମା ସିଂ ବରିହା, ଦିବଂଗତ ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ହେଉଛନ୍ତି ତିଳୋତ୍ତମା। ତେଣୁ ଶଙ୍ଖ ସୁପ୍ରିମୋ ତିଳୋତ୍ତମାଙ୍କୁ ପ୍ରାର୍ଥୀ କରିପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ଆଶାୟୀ ନମ୍ବର ତିନି ପଦ୍ମଜା ସିଂ ବରିହା, ବିଜୟଙ୍କ ପୁତ୍ରା ବୋହୂ ପଦ୍ମଜା ସିଂ ବରିହା ମଧ୍ୟ ଟିକେଟ ଦାବିଦାର ଥିବା ଜଣାପଡ଼ିଛି। ଆଶାୟୀ ନମ୍ବର ଚାରି ରାଜୁ ଘିବେଲ, ନୂତନ କରି ଦଳକୁ ଆସିଥିବା ରାଜୁଙ୍କୁ ନବୀନ ରାଜ୍ୟ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ଦେଇଥିବା ବେଳେ ପଦ୍ମପୁର ଟିକେଟ ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିଜୟ ସିଂ ବରିହାଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପଦ୍ମପୁର ବିଞ୍ଝାଲ ସମାଜର ଲୋକ। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଜିତିବ, ଆପଣ ଦେଖିଛନ୍ତି ଝାରସୁଗୁଡ଼ାରେ ବିଜୟନଗର ଉପନିର୍ବାଚନ। ତେଣୁ ଲୋକେ ମନ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କୁ ଭୋଟ ଦେବେ, ପ୍ରାୟ ନବୀନ ପଟ୍ଟନାୟକ ନାଁରେ ଭୋଟ, ନବୀନ ପଟ୍ଟନାୟକ ଯାହାକୁ ଦେବେ ସେ ଜିତିବ। ସେପଟେ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା ପରେ ସୋମବାର ନାମାଙ୍କନ ଭରିବା ପାଇଁ ପାଗ ଭିଡ଼ା ଗଲାଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ ଟୁଡୁ, ଅନେକ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। 2014ରେ ପଦ୍ମପୁରରୁ ବିଜେପି ଟିକେଟରେ ବିଧାୟକ ହୋଇଥିଲେ ପ୍ରଦୀପ। ପରେ 2019ରେ 6000ରୁ କମ୍ ଭୋଟ ବ୍ୟବଧାନରେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ନିର୍ବାଚନ ହାରି ଯାଇଥିଲେ ପ୍ରଦୀପ। ଏବେ ପୁଣି ଉପନିର୍ବାଚନରେ ତାଙ୍କ ଉପରେ ଭରସା କରିଛି ଦଳ। ସଂଘର୍ଷରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ପ୍ରଦୀପ। ଗନ୍ଧମାର୍ଦ୍ଧନ ଆନ୍ଦୋଳନ ବେଳେ ସେ ନିଜର ଏକ ସଂଘର୍ଷପୂର୍ଣ୍ଣ ପ୍ରତିଛବି ସୃଷ୍ଟି କରିବାରେ ସମର୍ଥ ହୋଇଥିଲେ। ଆଉ 2014ରେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ପଦ୍ମପୁରବାସୀଙ୍କ ସ୍ୱାର୍ଥ ପାଇଁ ସର୍ବଦା ବିଧାନସଭାରେ ସ୍ୱର ଉଠାଉଥିଲେ ପ୍ରଦୀପ। ଅନ୍ୟପଟେ 1980ରୁ 2004 ଭିତରେ ପଦ୍ମପୁରରୁ ତିନିଥର ବିଧାୟକ ହୋଇଥିବା ବରିଷ୍ଠ ନେତା ସତ୍ୟଭୂଷଣ ସାହୁଙ୍କୁ ଭରସା କରିଛି କଂଗ୍ରେସ। 17 ତାରିଖ ଦିନ ପିସିସି ସଭାପତିଙ୍କ ସହ ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସତ୍ୟଭୂଷଣ ନୋମିନେସନ କରିବେ ବୋଲି ସୂଚନା ମିଳିଛି। ଯେଉଁମାନେ 22 ବର୍ଷ ଧରି ଲୋକଙ୍କ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା, ଆଜି ପ୍ୟାକେଜ ଘୋଷଣା କରିବା ପାଇଁ ପଡୁଛି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ, ଲୋକେ ସେମାନଙ୍କୁ ଜାଣିଛନ୍ତି। ନିଶ୍ଚିତ ରୂପେ ପ୍ରଦୀପ ପୁରୋହିତଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସେଥିରେ ଭଗବାନ ନୃସିଂହନାଥ ପାଖରେ ଆମେ ପୂଜା କରି ମା ଦୁର୍ଗାଙ୍କର ଆଶିଷ ନେଇ ଆମେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ବାହାରିଲୁ। 17 ତାରିଖ ଦିନ କରିବୁ, ହଜାର ହଜାର ସଂଖ୍ୟାରେ ସେଦିନ ଆମର ପୁରୁଣା ନେତା ସତ୍ୟଭୂଷଣ ସାହୁ ତାଙ୍କୁ ଆମେ ନବୁ, ନମିନେସନ କରାଇବୁ ଏବଂ ଆମେ ସ୍ଥିର କରିଛୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ, ହରିଜନ ସେଲ, ମାଇନର କମ୍ୟୁନିଟି ସମସ୍ତେ ରହିକି ତାଙ୍କୁ ଜିତେଇ। ତେବେ କେବଳ ପ୍ରାର୍ଥୀ ଚୟନ ଜଞ୍ଜାଳ ନୁହେଁ, ଶାସକ ଦଳକୁ ବରଗଡ଼ ଜିଲ୍ଲା ସାରା କୁଳୁଥିବା ସରକାର ବିରୋଧୀ ହାୱା ବି ଛାନିଆ କଲାଣି। ଧାମନଗର ହାର ପରେ ପଦ୍ମପୁରକୁ ହାତ ଛଡ଼ା କରିବାକୁ ଟିକିଏ ବି ଚାନ୍ସ ନେବାକୁ ଚାହୁଁନି ସବୁଜ ଶିବିର। କିନ୍ତୁ ଏଠି ତ ଭୋଟ ଗଣତି ଆହୁରି ଜଟିଳ, କାରଣ ଓଡ଼ିଶାର ଭାତହାଣ୍ଡିକୁ ଗୋଇଠା ମାରି ଚାଷୀ ଆକ୍ରୋଶର ବୁଢ଼ିଆଣୀ ଜାଲ ଭିତରେ ଆଗରୁ ଫସିଛନ୍ତି ରାଜ୍ୟ ସରକାର। ମଣ୍ଡି ସମସ୍ୟା, ଟୋକନ ଲ୍ୟାପ୍ସ, ଧାନ ଏମ୍ଏସ୍ପିରେ ଧୋକା, ଜଳସେଚନ ଯନ୍ତ୍ରଣା, ଫସଲ ବୀମା ବେମାନି, ଇନପୁଟ ସବସିଡି ନ ମିଳିବା, କେନ୍ଦୁପତ୍ର ତୋଳାଳିଙ୍କୁ ବୋନସ ନ ଦେବା ଭଳି ଅନେକ ଅଭିଯୋଗ ସହ ପଦ୍ମପୁର ସବ୍ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି ଭଳି ବଡ଼ ବଡ଼ ମୁଦ୍ଦା ଧରି ବସିଛନ୍ତି ପଦ୍ମପୁରବାସୀ। ବରଗଡ଼ରୁ ତରୁଣ ସାହୁ ଓ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍।